ଇଡି ଖୋଜୁଛି ଅର୍ଚ୍ଚନାଙ୍କ ଏଣ୍ଡଓଭର ଗାଡ଼ି। କୁଆଡ଼େ ଗଲା 40 ଲକ୍ଷର କାର, କିଏ ନେଇଗଲା କାର, କାହା ଟଙ୍କାରେ କାର କିଣିଥିଲେ ଅର୍ଚ୍ଚନା। ଇଡି ତନାଘନା ପରେ ନେତା ମନ୍ତ୍ରୀ ଛାନିଆ, ଦାମୀ ଫୋର୍ଡ ଏଣ୍ଡଓଭର କାର ସହିତ ବ୍ଲାକମେଲର ଅର୍ଚ୍ଚନା ନାଗ। ଏବେ ସ୍କାନରେ ଅର୍ଚ୍ଚନାଙ୍କ ଏଇ 40 ଲକ୍ଷ ଟଙ୍କାର କାର। ଅର୍ଚ୍ଚନା ଜଗବନ୍ଧୁ ଖଗେଶ୍ୱର ଗିରଫ ହେଲେ। ଖଗେଶ୍ୱରକୁ ଜେରା ବେଳେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ସାଂଘାତିକ ତଥ୍ୟ। ଏହି କାର୍କୁ ନେଇ ଚାଞ୍ଚଲ୍ୟକର ତଥ୍ୟ ଇଡିକୁ ମିଳିଥିବା ଅନୁମାନ କରାଯାଉଛି, ଯାହାକୁ ନେଇ ତନାଘନା ଆରମ୍ଭ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହି କାର୍ର ପତ୍ତା ପାଉନି ଇଡି। କୁଆଡ଼େ ଗଲା, କିଏ ନେଲା, କାହିଁକି ନେଲା, କାହା ଟଙ୍କାରେ କିଣା ହୋଇଛି ଏ ଗାଡ଼ି, ଏମିତି ଅନେକ ପ୍ରଶ୍ନକୁ ନେଇ ସସ୍ପେନ୍ସ ବଢ଼ିବା ଲାଗିଛି। ଗାଡ଼ିର ଗତିବିଧି ଜାଣିବା ପାଇଁ ଏନ୍ଏଚ୍ଆଇଠାରୁ ଫାଷ୍ଟ୍ୟାଗ୍ ତଥ୍ୟ ମାଗିଛି ଇଡି। ତେବେ ବଡ଼ ପ୍ରଶ୍ନ, କାହାଠାରୁ ଟଙ୍କା ଆଣି କାର୍ କିଣିଥିଲେ ଅର୍ଚ୍ଚନା, ଏ ଟଙ୍କାର ଉତ୍ସ କ'ଣ? କେହି ରାଜନେତା, ନା ଶିଳ୍ପପତି, ନା ଅଫିସର ଦେଇଛନ୍ତି କି ଟଙ୍କା? ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ତନାଘନା ପରେ ଛାନିଆ ନେତା, ମନ୍ତ୍ରୀ ଏବଂ ବିଧାୟକ, କେତେବେଳେ ବି ପଡ଼ିପାରେ କାହା ପାଳି, କାହା ପାଖରେ ବି ପହଞ୍ଚିପାରେ ଇଡିର ନୋଟିସ୍। 6 ଦିନର ଜେରାରେ ଖଗେଶ୍ୱରଠାରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛି ଇଡି। ଅର୍ଚ୍ଚନାଙ୍କ ବ୍ଲାକମେଲିଂରେ ଖଗେଶ୍ୱର ମିଡିଲ୍ ମ୍ୟାନ୍ ଥିବା ସନ୍ଦେହ କରାଯାଉଛି। ପୋଲ୍ ଖୋଲିଯିବା ଭୟରେ କମିଶନରେଟ୍ ପୋଲିସର ସାଂଘାତିକ ଷଡ଼ଯନ୍ତ୍ର ସାମ୍ନାକୁ ଆସିଛି। ଖଗେଶ୍ୱରକୁ କାହିଁକି ଛାଡ଼ି ଦେଇଥିଲା କମିଶନରେଟ୍ ପୋଲିସ? ଅର୍ଚ୍ଚନାଙ୍କ ବ୍ୟାଙ୍କ ଡିଟେଲ୍ସରୁ କେମିତି ମିଳିଲାନି ତଥ୍ୟ? କାହିଁକି ଅର୍ଚ୍ଚନା ଗିରଫର 15 ଦିନ ପରେ ଗିରଫ ହେଲେ ଜଗବନ୍ଧୁ? କୁଆଡ଼େ ଗଲା ଲ୍ୟାପଟପ୍, ପେନ୍ଡ୍ରାଇଭ୍ ଓ ଡାଏରୀ? କଳାହାଣ୍ଡି ଜିଲ୍ଲା କେସିଙ୍ଗାର ଝିଅ ଅର୍ଚ୍ଚନା ନାଗ ଘର ଛାଡ଼ି ଚାଲି ଆସିଥିଲେ ଭୁବନେଶ୍ୱର। ପ୍ରଥମେ ରିସେପ୍ସନିଷ୍ଟ ଭାବେ କାମ ଆରମ୍ଭ କଲେ, ପରେ ବିବାହ କଲେ ବାଲେଶ୍ୱର ଜଳେଶ୍ୱରର ଜଗବନ୍ଧୁ ଚାନ୍ଦଙ୍କୁ। ଉଭୟ ଭୁବନେଶ୍ୱରର ଏକ ଘରେ ଭଡ଼ା ରହୁଥିଲେ। କିଛି ଦିନ ମଧ୍ୟରେ ବଣ୍ଟି ବବ୍ଲି ହୋଇ ଆରମ୍ଭ କରିଥିଲେ କାରନାମା। ଅଭିଯୋଗ ଅନୁସାରେ ବଡ଼ ବଡ଼ ନେତା, ମାଳମାଳ ମନ୍ତ୍ରୀ, ସରକାରୀ ବାବୁଙ୍କୁ ଫସାଇ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ କରି ବ୍ଲାକମେଲ୍ କରୁଥିଲେ ଅର୍ଚ୍ଚନା। ମୋଟା ଅଙ୍କର ଅର୍ଥ ଆଦାୟ କରୁଥିଲେ। ମାତ୍ର କେଇ ଦିନ ଭିତରେ ସତ୍ୟବିହାରରେ ଏକ ଆଲିସାନ ବଙ୍ଗଳାର ମାଲିକାଣୀ ହୋଇଗଲେ ଅର୍ଚ୍ଚନା ନାଗ। କୋଟି କୋଟି ଟଙ୍କାର ଦାମୀ କାର୍ ବ୍ୟବହାର କଲେ ଅର୍ଚ୍ଚନା ଓ ଜଗବନ୍ଧୁ। ଘର ଭିତରର ଇଣ୍ଟେରିୟରରେ ବି ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା। ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।